ମା ତମର? ମୁହଁଟା କାହିଁ ଶୁଖି ଯାଇଛି? ନାଇଁ ରେ ମା, କିଛି ନାହିଁ। ନା କିଛି ତ ଅଛି, ମତେ କହିବନି? ହଁ, ମୁଁ ତ ତମର ଝିଅ ନୁହେଁ ନା, ତମ ବୋହୂ, ମତେ କଣ ପାଇଁ କହିବ? ନାଇଁ ରେ ମା, ପିଲାମାନେ ସବୁ ବଡ଼ ହେଇଗଲେଣି। ଏବେ କଥା ପକେଇଛନ୍ତି ଘର ବାଡ଼ି ସବୁ ବାଣ୍ଟିବେ ବୋଲି। ଆମ ସମୟରେ ଆମ ଘର ବାଡ଼ି ବାଣ୍ଟିବା କଥା ଆମମାନଙ୍କ ଭାବନାରେ ବି ଆସେନି। ଆମମାନଙ୍କୁ ଗୋଟେ ଘରେ ମିଶିକି ରହିବାକୁ ବହୁତ ଭଲ ଲାଗେ। ଆଉ ଆଜିକାଲିକା ପିଲାମାନେ କୋଉ ତାଙ୍କ ବୁଢ଼ା ବାପା ବୋଉଙ୍କ ବିଷୟରେ ଭାବୁଛନ୍ତି? ନାଇଁ ମା, ତମେ ସେମିତି ଜମା ବି କୁହନି। ଯଦି ବି ଏ ଘର ଦ୍ୱାର ସବୁ ବଣ୍ଟା ବଣ୍ଟା ହେଇଯାଏ, ତାହେଲେ ବି ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତମର ଧ୍ୟାନ ସବୁବେଳେ ରଖିବି। ଆଉ ଗୋଟେ କଥା ମା, କଥାରେ ଅଛି ଧନ ସମ୍ପତ୍ତି ଯାହା ଭାଗରେ ପଡୁଛି ପଡୁ, କିନ୍ତୁ ବାପା ମା ଯାହା ଭାଗରେ ପଡନ୍ତି ନା, ତାଙ୍କଠୁ ଧନୀ ସଂସାରୀ କେହି ବି ନାହାନ୍ତି। ନାଇଁ ଲୋ ମା, ମୁଁ ଚାହୁଁନି ତୋ ଉପରେ ବୁଢ଼ୀ ବେଳେ ବୋଝ ହବାକୁ। ମା, ଯେତେବେଳେ ପିଲା ଛୋଟ ଥାନ୍ତି ସେତେବେଳେ ତ ସେମାନେ ବାପା ମାଙ୍କ ଉପରେ ବୋଝ ହୁଅନ୍ତିନି। ଆଉ ଯେତେବେଳେ ବାପା ମା ବୁଢା ବୁଢୀ ହେଇଯାନ୍ତି ସେତେବେଳେ ସେ ପିଲାମାନଙ୍କ ଉପରେ ବୋଝ କେମିତି ହେଇପାରିବେ? ମା, ତମେ ଜମା ବି ଟେନସନ ନିଅନି। ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ଏ ଘର ଭାଗ ହବାକୁ କେବେ ବି ଦେବିନି। ତୋ ଭଳିଆ ବୁଝିଲା ସୁଝିଲା ବୋହୂ ଯୋଉ ଘରେ ଥିବ ସେ ଘର ଭାଗ ହବାକୁ କେବେ ବି ଦବନି। ଆଉ ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ମୁଁ ମଲା ପରେ ବି ତୁ ଏ ଘରକୁ ଯୋଡ଼ିକି ରଖିବୁ। ନାଇଁ ମା, ସେମିତି କୁହନି। ମରିବା ତ ଦୂରର କଥା, ମୁଁ ତମକୁ କୁଆଡେ ବି ଯିବାକୁ ଦେବିନି।